ପିଲାମାନେ, ଆଜି ଆମେ ସଂଖ୍ୟା ବିଷୟରେ ପଢ଼ିବା। ଓକେ, ତେଣୁ ଆମେ ଜାଣିବା ସଂଖ୍ୟା ମାନେ କ'ଣ, ସଂଖ୍ୟା ପଢ଼ିବା ଦ୍ୱାରା ଆମର କ'ଣ ଉପକାରିତା ହୋଇଥାଏ। ଆମେ ସଂଖ୍ୟାର ସ୍ଥାନୀୟ ମାନ ବି ନିର୍ଦ୍ଧାରଣ କରିବା। ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟା ବଡ଼ କେଉଁଟା ସାନ କେମିତି ଜାଣିବା, ଆଉ ସଂଖ୍ୟା ମାନଙ୍କୁ ନେଇ ଗାଣିତିକ ସମୀକରଣକୁ ଆମେ ସମାଧାନ କରିବା। ଏଇସବୁ ଜିନିଷ ଆଜି ଆମେ ଏଇ କ୍ଲାସରେ ପଢ଼ିବା। ପ୍ରଥମେ ଯେତେବେଳେ ଆମେ ସଂଖ୍ୟା ବୋଲି କହୁ, ସଂଖ୍ୟା ଯେକୌଣସି ଗୋଟେ ଜିନିଷର ମାପକାଠି ହିସାବରେ ଆମେ ସଂଖ୍ୟାକୁ ନେଇପାରିବା। ଆଉ ସଂଖ୍ୟା ପଢ଼ିବା ଦ୍ୱାରା ଆମର କ'ଣ ଉପକାରିତା ହୁଏ? ଆମେ ଯେକୌଣସି ବସ୍ତୁକୁ ଗଣିପାରିବା। ଗଣିପାରିବା ମାନେ କ'ଣ? ମନେକର ମୁଁ କହିବି ରାମ ପାଖରେ 5ଟି ଆମ୍ବ ଅଛି। ତାର ଅର୍ଥ ଯୋଉ 5, 5 ଆମକୁ କ'ଣ ଇଣ୍ଡିକେଟ୍ କରେ କି ରାମ ପାଖରେ 5ଟି ଆମ୍ବ ଅଛି। 5 ଗୋଟେ ସଂଖ୍ୟା ଅଟେ। ଓକେ, ଆଉ ଗୋଟେ କ'ଣ ଉପକାରିତା ହେଇପାରିବ ନା, ସଂଖ୍ୟା ଦ୍ୱାରା ଆମେ କେଉଁଟା ବେଶୀ ଓ କେଉଁଟା କମ୍ ଜାଣିପାରିବା। ତାର ମାନେ କ'ଣ? ମନେକର ମୁଁ କହିବି ରାମ ପାଖରେ 3ଟି କଲମ ଅଛି, ଶ୍ୟାମ ପାଖରେ 5ଟି କଲମ ଅଛି। ତାର ଅର୍ଥ ଆମେ ଜାଣିଛେ ଯେ 5 3ଠୁ ବେଶୀ, ତେଣୁ ଆମେ କହିପାରିବା ଶ୍ୟାମ ପାଖରେ ରାମଠୁ ଅଧିକ କଲମ ଅଛି। ଓକେ, ତେଣୁ ଏସବୁ ଉପକାରିତା ଆମେ ପାଇପାରିବା ସଂଖ୍ୟା ପଢ଼ିବା ଦ୍ୱାରା। ଓକେ, ତାପରେ ଆମେ ଦେଖିବା ସଂଖ୍ୟାର ସ୍ଥାନୀୟ ମାନ। ସ୍ଥାନୀୟ ମାନ କେମିତି ଆମେ ନିର୍ଦ୍ଧାରଣ କରିପାରିବା ସଂଖ୍ୟାର। ଓକେ, ତେଣୁ ଆମେ ଉଦାହରଣ ସ୍ୱରୂପ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତେଣୁ 8 ଅଙ୍କ ଯେତେବେଳେ ଆମେ କହୁଛେ, ତାର ଅର୍ଥ ସେଇ ସଂଖ୍ୟାରେ 8ଟି ଅଙ୍କ ଅଛି। ଓକେ, ତେଣୁ ଯଦି ଆମେ କହିବା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ନେବା, ସାନ ସଂଖ୍ୟା ମୁଁ କ'ଣ ଲେଖିପାରିବି ନା 1, 1 ପରେ 7ଟା ଶୂନ ଦେଇଦେଲେ ମୋତେ ଗୋଟେ 8 ଅଙ୍କ ସଂଖ୍ୟା ମିଳିଯିବ। ଏବଂ ଏଇ 8 ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟାଟି ଯେହେତୁ 1 ପରେ 7ଟି ଶୂନ ଅଛି, ତାକୁ ଆମେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ବୋଲି କହିବା। ଏବଂ ଗଣିତରେ ଏଇ ଯୋଉ 1 ପରେ 7ଟା ଶୂନ ଦେଲେ ଯୋଉ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାକୁ 1 କୋଟି ବୋଲି ଆମେ କହିଥାଉ। ଓକେ, ତେଣୁ 1 କୋଟିର ଅର୍ଥ 1 ପରେ 7ଟି ଶୂନ। ତେଣୁ ଆମେ ଏବେ ବର୍ତ୍ତମାନ ଆଉ ଗୋଟିଏ ଅଙ୍କ ନବା, ଆଉ ଗୋଟିଏ ସଂଖ୍ୟା ନବା, ଆମେ ଦେଖିବା ତାର ସ୍ଥାନୀୟ ମାନ କେମିତି ନିର୍ଦ୍ଧାରଣ କରିବା।